ଯୋଉ ସାଥେ କ'ଣ ହେଲା ସେ ଆମର ଝିଅକୁ ଧରିକରି କାଲି ଗଲା ଆମର ଘରେ ଉଠିଲା ଆମ ଝିଅ ମୁଁ କହିଲି ମୋ ଝିଅକୁ ଆଉ ଦେବିନି ତୁମ ଆମ ତୁମେ ଭଲ ଭାବେ ଡିସାଇଡ଼ କରିକି ଆସ ହଁ ତାପରେ ଯଦି ଆମର ଡିସାଇଡ଼ ଭଲ ଲାଗିଲା ବୋଲେ ଆମେ ଦେବି ନହେଲେ ନାହିଁ ଆମର ଝିଅ ସେଦିନ ଆମର ଘର ଥିବ ସେ କହିଲା ତୁମର ତାର ଆଗର ଗୋଟେ ବାପା ଥିଲା ତାର ସତ୍କାଶ କରିବାର ଅଛି ନହେଲେ ମୁଁ କହିଲି ସେ ତାର ସତ୍କାଶ କରିପାରିବ ନା ସେ ସତ୍କାଶ ଯଦି କରିବ ବୋଲେ ଆମେ ତୁମକୁ ଝିଅ ଦେବିନି ତାର ବାପା ସେ ଜାଣିଛି ମୁଁ ଆକା ତାର ବାପା ଆମର ଗାଁ ସାରା ଲୋକ ସମସ୍ତେ ଜାଣିଛି ଆମ ମୋ ବାପା ତୁମେ ସେଇଟା ଏବେ ସେ ନ ଜାଣିବା ପିଲାକୁ ତାକୁ ଉଠାଇଦେବ ତାର ଗୋଟେ ଦୁଃଖ ଲାଗିକରି ଯଦି କୌଣସି ଗୋଟେ ଅଘଟନ ଘଟାଇଦେବ ବୋଲେ ଯେ ମୋର ମା ବାପା ସେମାନେ ନାହିଁ ହେଲେ ସେ ଦାୟିତ୍ୱ ରହିବ ସେଥିପାଇଁ ତୁମକୁ ଆମେ ଆମର ଝିଅ ଏବେ ଦେବି ନାହିଁ ଆମେ ଟିକେ ଟାଇମ୍ ଦିଅ ଆମେ ଟିକେ ବୁଝିବା ତାପରେ ଆମେ ଯଦି ଦେବା ପରି ହେବ ମୁଁ ଦେବି ନହେଲେ ନାହିଁ ଏଇ ଭିତରେ କ'ଣ କଲା ମୋର ଯୋଉ ଆସିକରି କେତେବେଳେ ଫୋନ୍ କଲା ନା କ'ଣ କଲା ଝିଅକୁ ନେଇକରି ଏ ଅବସ୍ଥା କରିକିରି ଛାଡ଼ିଲେ ଏ ଚୁଟି ବାଲ କାଟିକରି ପ୍ୟାଣ୍ଟ ସାର୍ଟ ପିନ୍ଧାଇକରି ସେ ମାନେ ଟକା ପିଲା ବନାଇକରି ତାପରେ ଅଦା ବାଟରେ ମାନେ ଗାଡ଼ିରୁ ପେଲାଇକରି ଫିଙ୍ଗି ଦେଇକରି ପଳାଇଲେ ତ ରାତି ସାରା ମୋର ଝିଅଟା ଚାଲି ଚାଲି କେମିତି ଅବସ୍ଥା ହେଲେ ମୁଁ ଜାଣିନି ସେ ପ୍ରକାଶ ମୋତେ ଫୋନ୍ କରି କହିଲା ସେତେବେଳେ ଆଠଟା ଖଣ୍ଡେ ବାଜିଥିବ ସକାଳେ ସେ କହିଲା ଯେ ମୋର ଭଉଣୀ ଏବେଟା ଆସେ ତୁମେ ଆସ ଟିକେ ହଁ ମୁଁ ତ ରାତି ସାରା ଖୋଜି ଖୋଜି ମୁଁ ନିଦ ନାହିଁ ଆମର ତାର ମା ବି ନିଦ ନାହିଁ ତାର ଭାଇ ବି ନିଦ ନାହିଁ କିଏ ନାହିଁ ରାତି ସାରା ଖୋଜିଲି ଆଜ୍ଞା ମାନେ ଆମେ କହିପାରିବିନି ସେତେ କଥା କେତେ କଷ୍ଟରେ କୁଆଡ଼େ କରି କହିଲି ମୁଁ ସାର୍ ମୁଁ ଦାଦାରେ କେସ୍ କରିବାର ଅଛି ମୋ ସ୍ୱାମୀ ମୋ ଶ୍ୱଶୁର ଶ୍ୱଶୁରୀ ଫ୍ୟାମିଲି ସମସ୍ତେ କ'ଣ ହେଇଥିଲା ତୁମ ସହିତ ମୋ ସହିତ ମୁଁ ଯେଉଁଟା ବି କରୁଛି ତାଙ୍କ ମାନଙ୍କୁ ପସନ୍ଦ ହେଉନି ତାପରେ କିଛି କହିଲେ ସେମାନେ ସେଟା ବିଶ୍ୱାସ କରୁଛି ଆଉ ମୋତେ ବୁଝାଉଛି ମୋ କଥା କିଛି ବି ବିଶ୍ୱାସ କରୁନି ଗୋଟେ ଥର ଏମିତି ମାରିଛି ମୁଁ ଲୁଚିକିନା ପଳାଇ ଆସିଲି ମୁଁ କେଚ ଫାଷ୍ଟରେ ମୁଁ କେସ୍ ବି ଦେଇଥିଲି ଯେତେ ସେମାନେ ହାତ ପା ଧରିକିନା ମୋ କାନ୍ଦି କାନ୍ଦି କହିଛି ସେଥିପାଇଁ ମୁଁ ଆଉଥରେ ଛାଡ଼ିଦେଲି ଛାଡ଼ିଦେଲା ପରେ ଆଉଥରେ ସେମିତି ଧୀରେ ଧୀରେ ଏମିତି ଆଉଥରେ ସେମିତି କହୁଛି ଯେ ତୋର ରୋଷେଇ କରୁଛି ଭଲ ଲାଗୁନି ସବୁକିଛି ସେ କହୁଛି ଯେ ତୁ ଭଲ ଭାବେ ରାନ୍ଧି ପାରୁନୁ କାଲି ମୋତେ ଫୋନ୍ କରିକିନା ଡକାଇଛି ଯେ ତୁ ଆସେ ମୁଁ ମୋ ମା ବାପା ସହିତ ମୁଁ ରହିବିନି ଅଲଗା ଖାଇବି ତୋତେ ନେଇକିନା ମୁଁ କହିବି ଠିକ୍ ଅଛି ସେ ସେଥିପାଇଁ ମୁଁ କହିଲି ଯିବା ପରେ ସେ ପଟରୁ ଯାଇକିନା ମୋ ଚୁଟି କାଟିଦେଲା ପ୍ୟାଣ୍ଟ ସାର୍ଟ ପିନ୍ଧାଇଦେଲା ଶାଖା ସିନ୍ଦୁର ସବୁ ଫିଙ୍ଗିଦେଲା ଫିଙ୍ଗି ଦେଇକିନା ତାପରେ କହୁଛି ଏଇ ଅବସ୍ଥାରେ ତୁ ତୋତେ ମୁଁ ତୋ ଘରେ ଛାଡ଼ି ଦେଇଆସିବି ଦେଖେଇବି ତୋ କେମିତି ତୁ ମୁଖ ମଧ୍ୟ ଆଇବୁ ତାପରେ ଅଧା ବାଟରେ 19 ନମ୍ବରରେ ମୋତେ ଗାଡ଼ିରୁ ଫିଙ୍ଗି ଦେଇକିନା ପଳାଇଲା